ଅନେକ ବର୍ଷ ପରେ ଆଜି ସୌରଭର ସୁଜିତ ବାବୁଙ୍କ କଥା ବହୁତ ମନେ ପଡ଼ୁଥିଲା। ଅନେକ ପୂର୍ବରୁ ହଜିଯାଇଥିବା ଦିନଗୁଡ଼ିକୁ ସେ ସ୍ମୃତିର ଆଲବମ୍ରୁ ଧୀରେ ଧୀରେ କାଢ଼ି ଆଖି ପଲକରେ ସଜଉଥିଲା। ହଷ୍ଟେଲରେ ରହି ପଢ଼ିବା ବେଳେ ବେଳେବେଳେ ସେ ବହୁତ ମିସ୍ କରେ ଘରକୁ। କିନ୍ତୁ ଆଶ୍ଚର୍ଯ୍ୟ, ସାଙ୍ଗେ ସାଙ୍ଗେ ଗେଟ୍ ଆଡ଼କୁ ଚାହିଁଦେଲେ ତା ବାପା ଆସୁଥାନ୍ତି। ସେଇଭଳି ପଇସାପତ୍ର କେବେ ସରିଗଲେ ସେ କହିବା ଆଗରୁ ବାପା ଜମା କରିଦେଇଥାନ୍ତି ତା ଆକାଉଣ୍ଟରେ। ଯେବେ ବି ହଷ୍ଟେଲ ଆସନ୍ତି, ପରିଚାଳକଠୁ ନେଇ ରୋଷେଇଆ ମଉସାଙ୍କ ଯାଏ ସମସ୍ତଙ୍କୁ କୁହନ୍ତି, ଆମ ସୌରଭର ଟିକେ ଯତ୍ନ ନେଉଥିବ, ଘରଠୁ ଦୂରରେ ଅଛି ଛୁଆଟା। ମନେ ଅଛି ତାର ଥରେ ଭୀଷଣ ଦେହ ଖରାପ ହୋଇଥାଏ, ଆଗକୁ ପରୀକ୍ଷା ବି ଦେଇଥାଏ। ମାନସିକ ଭାବେ ଦୁର୍ବଳ ହୋଇଗଲା ସେ। ଭାବିଲା ତା କ୍ୟାରିୟର ଖରାପ ହୋଇଯିବ। କିନ୍ତୁ ସୁଜିତ ବାବୁଙ୍କ ପ୍ରୋତ୍ସାହନ ଆଉ ସମର୍ଥନ ତାକୁ ସାହସ ଦେଇଥିଲା ବିଶ୍ୱବିଦ୍ୟାଳୟରେ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ। ସ୍ତ୍ରୀ କେଟ୍ର ସ୍ପର୍ଶରେ ବାସ୍ତବିକତାକୁ ଫେରିଆସିଲା ସୌରଭ। ସତରେ ଅତୀତଟା ଆଜି କେତେ ସୁନ୍ଦର ଲାଗୁଛି। ଅନେକ ବର୍ଷ ପରେ ଆଜି ସୌରଭର ମନେ ପଡ଼ୁଥିଲା ତା ବାପା, ମା ଆଉ ଗାଁର କଥା। ନିଜର କରି ଜାବୁଡ଼ି ଧରିଥିବା ବିଦେଶଟା ଆଜି ଭାରି ପରପର ଲାଗୁଥିଲା ତାକୁ। ନିଜ ଭିଟା ମାଟିକୁ ଭୁଲି ଏଇଠି ରହିଯାଇଥିଲା ସେ। ଅନେକ ପଛରେ ଛାଡ଼ି ଆସିଥିଲା ତାର ସ୍ମୃତିର ସାଇତା ଅତୀତକୁ। ବାପା ଜମା ରାଜି ନଥିଲେ ତାର ଏଭଳି ନିଷ୍ପତ୍ତିରେ। ଅନେକ ବୁଝେଇଥିଲା ତାଙ୍କୁ, କିନ୍ତୁ ପରିଶେଷରେ ହାରି ଯାଇଥିଲେ ତାର ସ୍ୱପ୍ନ ପାଖି ବାପା। ଗୋଟେ ବାପା ଆଉ ଅଧିକା କ'ଣ କରିପାରେ? ଶେଷରେ ନିଜ ସ୍ୱପ୍ନ ସହ ସେ ଉଡ଼ି ଆସିଥିଲା ଦୂରକୁ, ଅନେକ ଦୂରକୁ। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ ଥିଲା। ବାପା ବି ତା ସଫଳତା ପାଇଁ ବହୁତ ଗର୍ବ କରୁଥିଲେ। ସେ ସବୁବେଳେ ଫୋନ୍ ମାଧ୍ୟମରେ ତାଙ୍କ ସହ କଥା ହେଉଥିଲା, ବେଳେବେଳେ ଆସି ତାଙ୍କୁ ଦେଖି ବି ଯାଉଥିଲା। କିନ୍ତୁ ଧୀରେ ଧୀରେ ସବୁ ଯେମିତି ପରିବର୍ତ୍ତନ ହୋଇଗଲା, ସେ ନିଜେ ବି ଜାଣିପାରିନଥିଲା। କେବେ ତାର ଫୋନ୍ କରିବା, ଘରକୁ ଯିବା, ସେମାନଙ୍କ ସହ କଥା ହେବା, ଏସବୁ ସହ ସମ୍ପର୍କ ଛିନ୍ନ ହୋଇଗଲା, ସେ ଜାଣିପାରିଲାନି। ପ୍ରଥମେ ପ୍ରଥମେ କିଛି ବର୍ଷ ଯାଏ ବାପା ତାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟସ୍ତତା ଯୋଗୁଁ ସେ ତାଙ୍କୁ ଏଡ଼େଇ ଯାଉଥିଲା। ତାପରେ ହୁଏତ ବାପା ବି ବ୍ୟସ୍ତ ହୋଇଗଲେ। ବାସ୍, ସେବେଠୁ ପ୍ରାୟ 10 ବର୍ଷ ହୋଇଗଲାଣି ତାର କୌଣସି ସମ୍ପର୍କ ନାହିଁ ତା ବାପାଙ୍କ ସହ। ଏଇ କିଛି ଦିନ ହେବ ସୌରଭର ଚାକିରି ଚାଲିଯାଇଛି। ସେ ଦେଶରେ ଚାଲିଥିବା ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ କମ୍ପାନୀ ବିଦେଶୀ ନାଗରିକଙ୍କୁ ଛଟେଇ କରିଦେଇଛି। ସବୁ ମହଙ୍ଗା ଏଠି। ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଚଳିବାକୁ ଅନେକ କଷ୍ଟ ହେଉଛି ତାକୁ। କ'ଣ କରିବ କିଛି ବୁଝିପାରୁନି। ସେଥିପାଇଁ ହୁଏତ ଆଜି ବାବା ତାର ବହୁତ ମନେ ପଡ଼ୁଛନ୍ତି। ଅଗତ୍ୟା ନିଜ ଦେଶକୁ ଫେରିବାକୁ ମନସ୍ଥ କଲା ସେ। ଗାଁର ଶେଷ ମୁଣ୍ଡରେ ତାଙ୍କ ଘର। ଝାପ୍ସା ଅତୀତକୁ ସ୍ପଷ୍ଟ କରୁ କରୁ ସେ ପହଞ୍ଚି ସାରିଥିଲା ନିଜ ଘର ପାଖେ। କିନ୍ତୁ ଏ କ'ଣ? ଚମକି ପଡ଼ିଲା ସେ। ତାଙ୍କ ଘର ଜାଗାରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଏକ ବିଶାଳ ବୃଦ୍ଧାଶ୍ରମ। ଅନେକ ଲୋକ ଚଳପ୍ରଚଳ କରୁଛନ୍ତି। ଭାବିଲା ବୋଧେ ସେ ଠିକ୍ ସେ ତା ଘର ଠିକଣା ମନେ ପକାଇ ପାରୁନି। ପୁଣି ଆଖି ବନ୍ଦ କରି ଭାବିଲା, ନା, ଏଇ ତ ସେଇ ଜାଗା। ତାର ପିଲାଦିନ ଏଇଠି ହିଁ କଟିଛି। ହଁ, ଏଇ ଅନତି ଦୂରରେ ସେଇ ବରଗଛଟା ବି ଅଛି। ଆଗେଇ ଚାଲିଲା ବୃଦ୍ଧାଶ୍ରମ ଆଡ଼େ। ଭିତରକୁ ଯାଇ ପଚାରିଲା ତା ବାପା ମାନେ ସୁଜିତ ବାବୁଙ୍କ ବିଷୟରେ। ପରିଚାଳକ କହିଲେ, ହଁ, ସେ ଆଉ ନାହାନ୍ତି। ତାଙ୍କ ଧର୍ମପତ୍ନୀଙ୍କ ବିୟୋଗ ପରେ ନିଜକୁ ଅପୁତ୍ରିକ ବୋଲି ଦର୍ଶାଇ ତାଙ୍କ ସମସ୍ତ ସମ୍ପତ୍ତିକୁ ସରକାରଙ୍କୁ ଦାନ କରି ଏଇଠି ଏକ ବୃଦ୍ଧାଶ୍ରମ ଖୋଲିବାକୁ ଅନୁରୋଧ କରିଥିଲେ। ବାକି ଜୀବନ ବି ସେ ଏଇଠି କାଟିଛନ୍ତି। ଏଇ ବର୍ଷେ ହେବ ସେ ଆରପାରିକୁ ଚାଲିଗଲେ। ହଠାତ୍ ପାଦ ତଳୁ ମାଟି ଖସିଗଲା ସୌରଭର। ଆକାଶଟା ଛିଣ୍ଡି ପଡ଼ିଲା ତା ମୁଣ୍ଡ ଉପରେ। ଛୋଟ ଛୁଆଟି ପରି କାନ୍ଦି କାନ୍ଦି ଗଡ଼ି ଯାଉଥିଲା ସେ। କେହି କିଛି ବୁଝିପାରୁନଥିଲେ। ଅତୀତର ସବୁ ବାଷ୍ପୀଭୂତ ହୋଇ ଲୁହରେ ଝରି ଯାଉଥିଲା ସବୁ। ସେ ବାଷ୍ପ ଭିତରେ ଗୋଟିଏ ଚେହେରା ଏବେ ବି ଉଙ୍କି ମାରୁଥିଲା, ଆଉ ସେ ଚେହେରାଟି ଥିଲା ବାପା। ବାପା
ବାପା। ଧନ୍ୟବାଦ।